ଆଜି ଇଲିଶି ମାଛ ତିଆରି ହେବ। ଇଲିଶି ରୋଷେଇ। ଟିକେ ଲୁଣ, ଲଙ୍କା, ଲୁଣ, ଲେମ୍ବୁ ପକେଇ ତାକୁ ଟିକେ ଷ୍ଟିମ୍ କରିନେବା। ଷ୍ଟିମ୍ ଟିକେ ହେଇଗଲା ପରେ ସବୁ ମସଲା, ସେଇ ଟାଇମ୍ର ଷ୍ଟିମ୍ ହେବା ସମୟରେ ସମସ୍ତ ମସଲା, ଅଦା ରସୁଣ ପେଷ୍ଟ କରିଦେବା। ସୋରିଷ ଗ୍ରାଇଣ୍ଡିଙ୍ଗ କରି ସେ ମସଲା ରେଡ଼ି କରିନେବା। ସମସ୍ତ ଯାହା ବି ଟମାଟୋ ଫମାଟୋ, ଧନିଆ ପତ୍ର ପକା ହେବା, ସବୁ କାଟିଦେବା। ଭେସୁଙ୍ଗା ପତ୍ର, ପିଆଜ ଦେଇ ମସଲାଟାକୁ କିଛି ସମୟ ଭାଜି କଲା ପରେ, ତାପରେ ଆମର ଯେଉଁ ପେଷ୍ଟ ହେଇକି ରହିଥିବା ମସଲାଟି ଦେଇଦେବା। ମସଲା ଦେଇ ସାରିଲା ପରେ ଟମାଟୋ ପକାଇଦେବା। କିଛି ସମୟ ମସଲା ଟିକେ କଷିଦେଲା ପରେ ଟମାଟୋ ବି ଦେଇଦେବା। ଟମାଟୋ ଦେଇ ସାରିଲା ପରେ ଆମର ଯେଉଁ ଦହିଟି ଥିବ, ସେ ଦହିଟି ବି ତା ଦେହରେ ଦେଇଦେବା। ହାଲକା ହାଲକା ପାଣି, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଯେଉଁ ଇଲିଶଟି ହାଫ୍ ବଏଲ୍ କରିଥିବା, ସେଇଟାକୁ ପକାଇଦେବା। ପାଣିଟି ଫୁଟିଲା ମାନେ ଦହିରେ ଟିକେ ପାଣି ଦେଇ ତା ଘାଣ୍ଟିକି କରିଥିବା ଯେଉଁ ସମସ୍ତ ମାଛକୁ ପକାଇଦେବା। କିଛି ସମୟ ପାଇଁ ତାକୁ ଛାଡ଼ିଦେବା ହାଫ୍ ବଏଲ୍ ହେବା ପାଇଁ। ଧନିଆ ପତ୍ର ଦେଇଦେବା। ଏବେ ରେଡ଼ି ହେଇଗଲା। ତାପରେ ତା କାଢ଼ି ନେବା। କାଢ଼ି ନେଇ ଦେଖନ୍ତୁ କଲର୍ କେମିତି ହେଇଛି। ଇଲିଶି ମାଛ ତରକାରୀ। ଇଲିଶି ମାଛ ଭାଇ, ବର୍ଷର ଥରେ ଦୁଇଥର ଖଣ୍ଡେ ମିଳିବା ଟିକେ କଷ୍ଟ ହୁଏ। ଦୁଇ ଚାରିଥର କରିକି ଖାଉ ଆଉ ଇଲିଶି। ଆଉ ବାଳ ପକେଇ ତରକାରୀଟିକୁ ଭାତରେ ଖାଇବା, ଓହ, ସେ ଯେଉଁ ଟେଷ୍ଟ କାହିଁ ତମେ ଭାଇ ଜାଣିବ। ବୋବାଲ ଟେଷ୍ଟ, ଓହ, କୁହ ନା ଭାଇ। ଓ, ସୁପର୍ ହେଇଛି ମାଛ। କଣ୍ଟା ଲାଗିଯାଉଛି, ପ୍ରବଳ କଣ୍ଟା। ଓହ ଭାଇ, ବାଡ଼ିଆ ସଲିଡ଼ ହେଇଛି। ସେ ତ କଣ୍ଟା ଅସୁବିଧା କରୁଛି ଆଉ।